ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ମୋନିକା ପଣ୍ଡାକୁ ନେଇ ଜିଲ୍ଲାବାସୀ ବେଶ୍ ଗର୍ବିତ। ଗ୍ଲାମ୍ ଗାଇଡେନ୍ସ ମିସ୍ ଇଣ୍ଡିଆ ଦ୍ୱିତୀୟ ରନର୍ସ ଅପ୍ ମୁକୁଟ ପିନ୍ଧିଛନ୍ତି ପାରଳାଖେମୁଣ୍ଡିର ମୋନିକା ପଣ୍ଡା। ଦେଶରେ ବିଭିନ୍ନ ସ୍ଥାନରୁ 162ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ନିଜର ନୃତ୍ୟ, ସୁନ୍ଦର ବେଶପୋଷାକ ଓ କୁଇଜ୍ର ସୁନ୍ଦର ଉତ୍ତର ଦେଇ ବିଚାରପତିଙ୍କ ମନ କିଣି ନେଇଥିଲେ। ଝିଅ ମୋନିକାର ଏପରି ସଫଳତାରେ ଉଭୟ ବାପା ମା ଖୁବ୍ ଖୁସି ଅଛନ୍ତି। ବିଭିନ୍ନ ମହଲରୁ ମୋନିକାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ନେକ୍ସଟ ଆମ୍ବିସନ୍ ଅଛି କି ଆହୁରି ବି ମୁଁ କିଛିଟା ପାର୍ଟିସିପେଟ୍ କରିବି, ଆଉ ତାହିଁରେ ମୁଁ ୱିନର୍ ହେଇକି ଆସିବି। ଏବେ ତ ମୁଁ ସେକେଣ୍ଡ ରନର୍ ଅପ୍ ହେଇଛି, ବଟ୍ ତାହିଁରେ ମୁଁ ୱିନର୍ ହେଇକି ଆସିବି। ଆଣ୍ଡ ନେକ୍ସଟ ମୁଁ ଓଡ଼ିଶାକୁ ନାଇଁ, ପୁରା ୱାର୍ଲ୍ଡ ୱାଇଡ଼୍କୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି। ମୁଁ ଛୋଟବେଳୁ ତାକୁ ଦେଖିଛି, ସେ ସବୁଥିରେ ପାର୍ଟିସିପେଟ୍ କରେ। ସବୁଥିରେ ତା'ର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହେଉ କି ଷ୍ଟଡିରେ ହେଉ, ସବୁଥିରେ ସେ ପାରଙ୍ଗମ ରୁହେ। ମୋନିକା ପିଲାଟି ବେଳୁ ଜଣେ ଡ୍ୟାନ୍ସର ହେବାର ସ୍ୱପ୍ନ ଦେଖିଥିଲେ, ହେଲେ କରୋନା ପାଇଁ ନୃତ୍ୟ ଶିଖିବା ସମ୍ଭବ ହୋଇନଥିଲା। ପରେ ଗ୍ଲାମ୍ ଗାଇଡେନ୍ସ ମିସ୍ ଇଣ୍ଡିଆ ପ୍ରତିଯୋଗିତା ପାଇଁ ଆବେଦନ କରିଥିଲେ। ସେଠାରୁ ଡକରା ଆସିବା ପରେ ଅନ୍ଲାଇନ୍ ମାଧ୍ୟମରେ ପ୍ରତିଯୋଗିତା ପାଇଁ ଆବେଦନ କରିଥିଲେ ମୋନିକା। ଭବିଷ୍ୟତରେ ଜଣେ ଅଭିନେତ୍ରୀ ହେବା ସହ ଭଲ ଚାକିରି କରିବାକୁ ଆଶା ରଖିଛନ୍ତି ମୋନିକା। ସେ ଛୋଟ ପିଲାର ବହୁତ ଗୁଡ଼େ ଡ୍ୟାନ୍ସ କରେ, ସଙ୍ଗ ଏବଂ ପାଠରେ ମଧ୍ୟ ସେ ଆଗଭର। ସବୁ କ୍ଷେତ୍ରରେ ସେ ଟ୍ୟାଲେଣ୍ଟେଡ୍ ଅଛେ। ମୁଁ ତା'ର ସେ ଯେକୌଣସି ଇଭେଣ୍ଟରେ ଭାଗ ନିଏ, ମୁଁ ତାକୁ ପ୍ରୋତ୍ସାହନ ଦିଏ, ଆଉ ଆଗକୁ ମଧ୍ୟ ଏ ପ୍ରାଇଜ୍ ପାଇଥିବା ଯୋଗୁଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଗକୁ ମଧ୍ୟ ଏହିପରି ଭାବରେ ସେ ବଢ଼ିଲେ ମୁଁ ତା ପଛରେ ସପୋର୍ଟ କରିବି। ଦୀର୍ଘ ଦିନର ପ୍ରୟାସ ପରେ ଆଜି ତାଙ୍କୁ ମିଳିଛି ଏହି ସଫଳତା। ଏହାସହ ସେ ନିଜ ପାଠପଢ଼ାରେ ମଧ୍ୟ ସମୟ ଦେଉଛନ୍ତି ଏବଂ ସେଥିରେ ବି ଯେମିତି ଭଲ କରିପାରିବେ ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ଗଜପତିରୁ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।